ପ୍ରାକୃତିକ ନୈସର୍ଗିକତାର ଗନ୍ତାଘର ଢେଙ୍କାନାଳ। ସାହିତ୍ୟ, ବୈଭବ, ସଂସ୍କୃତି, ଲୋକକଳା ଏହାର ଐତିହାସିକ ପୃଷ୍ଠଭୂମିକୁ ସମୃଦ୍ଧ କରିଛି। ଜିଲ୍ଲାର ହସ୍ତକଳା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବହୁଳ ଭାବେ ଆଦୃତ। ଏଠାକାର କଳାର ନୈପୁଣତା ଏବଂ ବିବିଧତା ସର୍ବଜନ ବିଦିତ। ଏବେ ପାଲଟିଛି ଡୋକ୍ରା ହସ୍ତକଳାର ହବ। ଏଠାରୁ ପ୍ରସ୍ତୁତ ସାମଗ୍ରୀ ଦେଶ ବିଦେଶରେ ପହଞ୍ଚୁଥିବା ବେଳେ ଏହାକୁ ଜୀବିକା ଭାବେ ଗ୍ରହଣ କରିଥିବା ଶିଳ୍ପୀଙ୍କ ଆର୍ଥିକ ଅବସ୍ଥା ମଧ୍ୟ ସୁଧୁରିଛି। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳ ସପ୍ତଶଯ୍ୟା ପଞ୍ଚାୟତର ସଦେଇ ବେରେଣୀରେ କଳାକୃତି ଗ୍ରାମ କାର୍ଯ୍ୟକ୍ଷମ ହେବା ପରେ ଏହି ଅଞ୍ଚଳରେ ପର୍ଯ୍ୟଟନ ଅନୁକୂଳ ବାତାବରଣ, ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ସହ ବ୍ୟବସାୟରେ ମଧ୍ୟ ଉତ୍ତମ ସହଯୋଗ କରିପାରିଛି। ତେବେ ଡୋକ୍ରା କଳାକୁ ଆଉ ଟିକେ ପାଖରୁ ଜାଣିବା ପାଇଁ ଆମ ଲାଇଫ୍ ଆଣ୍ଡ ଟାଇମ୍ ଓଡ଼ିଶା ଟିମ୍ ଆସି ପହଞ୍ଚିଥିଲା କଳାକୃତି ଗ୍ରାମ ସଦେଇ ବେରେଣୀର ନୂଆ ସାହିରେ, ଯାହା ନୂଆଗାଁ ନାମରେ ମଧ୍ୟ ପରିଚିତ। ଏଠାରେ ବସବାସ କରୁଥିବା ମୋଟାମୋଟି 40 ପରିବାର ନିଜ ପିଢ଼ି ପରେ ପିଢ଼ି ବା କେତେ ଅମଳରୁ ଏହି ଉତ୍କୃଷ୍ଟ ଢୋକ୍ରା ହସ୍ତକଳା ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ନିପୁଣ କାରିଗରମାନଙ୍କର ଉତ୍କୃଷ୍ଟ କଳାକୃତି ସମ୍ବନ୍ଧରେ। ମୁଁ ଏଇ ଢୋକ୍ରା କାମ କରେ, କେବଳ ପିଲାରୁ କରୁନଥିଲି, ଶାଶୁଘର ଆସିଲା ପରଠୁ ଏ କାମଟା କଲି। କଲା ପରେ 4-5 ବର୍ଷ ପରେ ବିବାହର ସେଠୁ ଆବାର୍ଡ଼କୁ ଜିନିଷ ପଠାଇଲି। ଆବାର୍ଡ଼ରେ ମୋର ସିଲେକ୍ସନ୍ ହେଲା, 2 ଆବାର୍ଡ଼ ପାଇଲି। ତାପରେ ଏ କାମଟା କଲି, ବାହାରକୁ ଏକ୍ଜିବିସନ୍ ବି ମୁଁ ବହୁତ କରେ, ବହୁତ ଏକ୍ଜିବିସନ୍ କରେ। ଏଇଟା କିନ୍ତୁ ଆମର ପରମ୍ପରା କାମ ଯେ ଆମେ ପ୍ରଥମେ ମାଣ ଘର ସାଜ କାମ କରୁ, ମାଣ, ଦୀପ, ରୁଖା, ହଳଦୀ କାଠୁଆ, ଏଗୁଡ଼ାକ ଆମର ପୂର୍ବପୁରୁଷମାନେ କରୁଥିଲେ। ତା ଭିତରେ ଏଟାକୁ ଯେଉଁଠୁ ଗଭର୍ଣ୍ଣମେଣ୍ଟ ଜାଣିଲେ ଗଭର୍ଣ୍ଣମେଣ୍ଟ ବାହାରୁ ଡିଜାଇନର ମଗାଇକି ଦେଲେ, ଡିଜାଇନର ମଗାଇଲାରୁ ଏବେ ନୂଆ ନୂଆ ମଡ଼େଲ ଡିଜାଇନ୍ କାମ ହେଉଛି ଆଉ। ମୁଁ ଏବେ 4 ମାସ ଚାଲୁଛି ଗୋଟେ ଟ୍ରେନିଂ ସେଣ୍ଟର କରୁଛି, ମୁଁ ମାଷ୍ଟର ଅଛି, 15 ପିଲା ଶିଖୁଛନ୍ତି। ଆଉ ଏଇଟା ଆମେ ନୂଆ ଡିଜାଇନ୍ କାମ ହିଁ ଖାଲି ମହମ କାମଟା କରୁଛୁ ଆଉ। କୌଣସି ଢୋକ୍ରା କଳାର ପ୍ରସ୍ତୁତି ଆରମ୍ଭ ହୋଇଥାଏ ମାଟି ଛାଞ୍ଚରୁ। ସାଧାରଣତଃ ଏହି ମାଟି ଛାଞ୍ଚ ଫୁଙ୍କା ମାଟି ଏବଂ ସରୁବାଲିର ସମିଶ୍ରଣ। ଏହି ମାଟି ଛାଞ୍ଚ ଖରାରେ ଶୁଖିବା ପରେ ଏଥିରେ ବାଘ ଅଠା ମହମର ଲେପ ଦିଆଯାଇଥାଏ। ତାପରେ ଏଥିରେ ନାଲି ମାଟି ଦେଇ କାହାଳି କରାଯାଏ। କାହାଳି ଶୁଖିଲା ପରେ ନିଆଁରେ ପୋଡ଼ାଯାଏ। ଗୋଟେ ପଟେ ପିତ୍ତଳକୁ କୋଇଲାରେ ତରଳାଯାଏ ଏବଂ ଆର ପଟେ ଛାଞ୍ଚକୁ ପଚା ଯାଇଥାଏ। ଛାଞ୍ଚ ପାଚିଲା ପରେ ସେଥିରେ ପିତ୍ତଳ ଢଳା ହୁଏ। ଏହା ପୁରା ଥଣ୍ଡା ହେଲା ପରେ ସେଥିରୁ ମାଟି ଛଡ଼ା ଯାଇଥାଏ। ଏହାପରେ ବଫିଂ ଓ ପଲିସିଂ କରାଯାଇ ସୁନ୍ଦର ସୁନ୍ଦର ଢୋକ୍ରା ହସ୍ତକଳାକୁ ବଜାରରେ ବିକ୍ରି ପାଇଁ ପଠାଯାଇଥାଏ। ଏଇଟା ପ୍ରଥମେ ମୁଁ 8 ବର୍ଷରୁ କାମ କରିଛି, 8 ବର୍ଷରୁ କାମ କରିକି ବର୍ତ୍ତମାନ 43 ବର୍ଷ ଚାଲୁଛି।
ଏ ମାଟିରୁ ଆଗ ଜିନିଷଟା ପଡ଼ିବ ମାଟି ଛଞ୍ଚଟା, ତାପରେ ମହମର ଏଇଟା ତିଆରି ହେବ, ତିଆରି ହେଇକି ତାପରେ ଏମିତି ଫିନିସିଂଟା ହେବ ଜଗନ୍ନାଥ ଗୋଟେଇକି, ତାପରେ ବିଲ ମାଟି ଦିଆହେବ ଏହା ଉପରେ, ତାପରେ ଗୋଟେ ନାଲି ମାଟି ଅଛି ତାକୁ ଦେଇକି ଗୋଟେ କାହାଳି କରାଯିବ, କାହାଳି କରାହେଲା ପରେ ସେ ଶୁଖିଲା ପରେ ନିଆଁରେ ପୋଡ଼ା ହେବ, ନିଆଁରେ ପୋଡ଼ା ହେବ, ପିତ୍ତଳି ଆଡ଼େ ମେଲ୍ଟ ହେବ, ତାପରେ ଏଇଟା ପାଚି ଯାଇଥିବ, ପିତ୍ତଳ ଢଳାଯିବ, ଢଳା ହେଲା ପରେ ସେ ପୁରାପୁରି ଥଣ୍ଡା ହେଲା ପରେ ମାଟିଟାକୁ ଛଡ଼ା ଦିଆଯିବ, ଛଡ଼େଇକି ତାପରେ ବଫିଂ କରାହେବ, ବଫିଂ କରାହେଇକି ଏଇଟା ବିକ୍ରି ହେବ। ତେବେ ଓଡ଼ିଶାର ଏହି ଉତ୍କୃଷ୍ଟ ଢୋକରା କଳା ଯେ କେବଳ ଓଡ଼ିଶାର ମେଳା ପ୍ରଦର୍ଶନୀ ବା ହାଟରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆୟୋଜିତ ହେଉଥିବା ଅନେକ ଜାତୀୟ ସ୍ତରୀୟ ପ୍ରଦର୍ଶନୀରେ ଖୁବ୍ ପ୍ରସିଦ୍ଧି ଲାଭ କରିପାରିଛି। ଶିଳ୍ପୀଙ୍କୁ ହାତ ପାଆନ୍ତାରେ ବଜାର ସୁବିଧା ମିଳୁଥିବାରୁ ଏହାକୁ ନେଇ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବହୁତ ବହୁତ ନଳଠଣ ଆସୁଛନ୍ତି, ଫରେନ୍ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଯାଇକି ଦେଖିକି ଦେଖା କରିକି ଏମିତି ବିକ୍ରି ହେଇକି ନେଉଛନ୍ତି। ହଁ, ଦୁଇ ପଇସା ସେ ନେଲେ ଭଲ, ଦୁଇ ପଇସା ଦେଉଛନ୍ତି ଆଉ। ବହୁତ ଯାଇଛି, ସୁରେଶକୁଣ୍ଡ ଯାଇଛି, ଅହମ୍ମଦାବାଦ ଯାଇଛି, ହାଇଦ୍ରାବାଦ ଯାଇଛି, ବମ୍ବେ ଯାଇଛି, ଗୋଆ ଯାଇଛି। ସରକାରଙ୍କ ନିହାତି ଜରୁରୀ ଷ୍ଟେପ୍ ନେବା ଦରକାର। ଆମ ପାଖରେ କିଛି ବର୍ତ୍ତମାନ ନାହିଁ, ଅର୍ଥହାନି ପୁରାପୁରି, ଭୂମିହୀନ ଲୋକ ଆମେ। ବର୍ତ୍ତମାନ ସରକାର ଯଦି ଆମକୁ ଲକ୍ଷେ ଦେଢ଼ ଲକ୍ଷ ଲୋନ୍ ଆକାର ଦେଇପାରନ୍ତି, ତାକୁ ଆମେ ଆଉ ଆଗକୁ ଉପରକୁ ଟେକଅପ୍ କରିବାକୁ ଚାହିଁ। କେବଳ ଏତିକି ନୁହେଁ, ଏଠାରେ ସରକାରଙ୍କ ତରଫରୁ MCM ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା ପିଲାମାନଙ୍କୁ ଢୋକ୍ରା ହସ୍ତକଳା ସମ୍ପର୍କରେ ବିଭିନ୍ନ ପ୍ରକାରର ଟ୍ରେନିଂ ମଧ୍ୟ ପ୍ରଦାନ କରାଯାଉଛି, ଯେଉଁଥିରେ ଘରର ସାଜସଜ ଜିନିଷ ଯେପରିକି ହାତୀ, ବାଘ, ଘୋଡ଼ା, ଭାଲୁ, କଇଁଚ, ଓଟ ଓ ମାଛ ପରି ଅନେକ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି, ତା ସହ ନର୍ତ୍ତକୀ, ଦୀପ, ବାକ୍ସ ଓ ଠାକୁରଙ୍କ ପ୍ରତିମୂର୍ତ୍ତି ଭଳି ଅନେକ ପ୍ରକାରର ସୁନ୍ଦର ସୁନ୍ଦର ଡୋକ୍ରା କାଷ୍ଟିଂ ଟ୍ରେନିଂ ଦିଆଯାଉଛି। ଏଇଟା ହେଉଛି ନବଜୀବନପୁର ଆମର ଢୋକ୍ରା କାଷ୍ଟିଂ କ୍ଲଷ୍ଟରରେ ଟ୍ରେନିଂ ଆମର। ଏଇଟା ସ୍କିମ୍ ହେଉଛି ତା'ର ବର୍ଷିକିଆ। ମୁଁ ବର୍ତ୍ତମାନ MCMରେ ଆସିଛି, ଏଇଟା ମୁଁ 15 ପିଲାକୁ ଶିଖାଉଛି, ସେପଟେ ସେ ଆଉ ଜଣେ ମାଷ୍ଟର ଅଛନ୍ତି, ସେ 15 ପିଲାକୁ ଶିଖାଉଛନ୍ତି। ସେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏ ଯେ ପିଲା କାମ ନ ଜାଣିଛନ୍ତି, ଏଇଟା ପ୍ରଥମରୁ ସେ କାମ କରିବେ। କାମ କରିସାରିଲା ପରେ ନୂଆ ନୂଆ ଡିଜାଇନ୍ କାମ ଆମେ ବି ଶିଖାଉଛୁ। ଶିଖି ସାରିଲା ପରେ ନିଜେ ଘରେ ଯାଇକି ସେ ଏଇ କାମ କରିକି ଢଳେଇ ଫଳେଇ କରିକି ଉପକୃତ ହୋଇପାରିବେ, ଦୁଇ ପଇସା ଇନକମ୍ କରିବେ, ଦୁଇ ପଇସା ସଞ୍ଚୟ କରିକି ଚଳିବେ। ଆଜ୍ଞା, ପିଲାମାନେ ପ୍ରଥମରୁ ହାତୀରୁ ଧରିକି ଘୋଡ଼ା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଡିଜାଇନ୍, ବର୍ତ୍ତମାନ ଦେଖନ୍ତୁ ଗୋଟେ ଖଜୁରୀ ଗଛ ତିଆରି ହୋଇଛି, ନୂଆ ଡିଜାଇନ୍ କଦମ୍ବ କୋଷ୍ଠ ତିଆରି ହୋଇଛି, ବିଭିନ୍ନ ଡିଜାଇନ୍ କଇଁଚ ତିଆରି ହୋଇଛି। ଆଗବେଳୁ ଜାଲି କାମ କରୁଥିଲେ, ବର୍ତ୍ତମାନ ସବୁ ଫୁଲ ଉପରେ ଡିଜାଇନ୍। ଆଧୁନିକତାର ଛାପରେ ହୁଏତ ଓଡ଼ିଶାର ଏହି ପାରମ୍ପରିକ ହସ୍ତକଳା ଧୀରେ ଧୀରେ ହରାଇବାକୁ ଯାଉଛି ତାର ଅସ୍ତିତ୍ୱ। ତେଣୁ ବେଳ ହୁଁ ଏହି କଳାକୁ ଜୀବିତ ରଖିବା ହେଉଛି ଆମ ସଭିଙ୍କର ଉତ୍ତରଦାୟିତ୍ୱ। ସମସ୍ତଙ୍କରୁ ମୋର ଅନୁରୋଧ, ଆମ ଏ ଜିନିଷ ଢୋକ୍ରା ଜିନିଷ ସମସ୍ତେ କିଣିକି ନିଅନ୍ତୁ, ଏ କଳା ବଞ୍ଚୁ, କାରିଗର ବି ବଞ୍ଚନ୍ତୁ। ଏହି ପାରମ୍ପରିକ ଢୋକ୍ରା ହସ୍ତକଳାର ଅସ୍ତିତ୍ୱ ବଜାୟ ରଖିବାକୁ ଏବଂ ଏହା ସମ୍ପର୍କରେ ଅଧିକ ଜାଣିବାକୁ ଆପଣ www.dhokrahandicrafts.com ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏଥିରେ ଆପଣ ଢୋକ୍ରା ସମ୍ପର୍କରେ ଅଧିକ ତଥ୍ୟ ପାଇବା ସହ ବିଭିନ୍ନ ପ୍ରକାରର ଉତ୍କୃଷ୍ଟ ଢୋକ୍ରା ସାମଗ୍ରୀ ମଧ୍ୟ କିଣିପାରିବେ। ତେବେ ଆସନ୍ତୁ ଆମର ଗ୍ରାମୀଣ କାରିଗର ଏବଂ କଳାକାରମାନଙ୍କର ପ୍ରାଚୀନ କଳାକୁ ସଂରକ୍ଷଣ ତଥା ପ୍ରୋତ୍ସାହିତ କରିବାକୁ ହାତ ମିଳାଇବା ଏବଂ ଆମର ସମୃଦ୍ଧ ସଂସ୍କୃତି ଓ ଐତିହ୍ୟକୁ ସଂରକ୍ଷିତ କରିବାରେ ସାହାଯ୍ୟ କରିବା। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଆପଣଙ୍କ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କୁ ଉପହାର ଦେବାକୁ ଯୋଜନା କରୁଛନ୍ତି, ଥରେ ଢୋକ୍ରା ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ ଛୋଟ ପ୍ରୟାସ ଏହି କଳାକୁ ଆଗକୁ ବଢ଼ାଇବାରେ ଏବଂ ବଞ୍ଚାଇ ରଖିବାରେ ସାହାଯ୍ୟ କରିବ। ଆପଣଙ୍କ ପିଲା ଏବଂ ନାତିନାତୁଣୀମାନଙ୍କୁ ମଧ୍ୟ
ଓଡ଼ିଶାର ସମୃଦ୍ଧ ଐତିହ୍ୟ ବିଷୟରେ ଶିକ୍ଷା ଦିଅନ୍ତୁ ଏବଂ ଆମ ସଂସ୍କୃତିକୁ ବିଲୁପ୍ତ ହେବାରୁ ରକ୍ଷା କରିବାରେ ସହଯୋଗ କରନ୍ତୁ।